ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଭୀଷଣ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଉଭୟ ପକ୍ଷର ଆକ୍ରମଣ ଜୋରଦାର ଭାବରେ ଚାଲିଛି। ଏହି ଯୁଦ୍ଧ ଲଗାତାର ଭାବରେ ବଢ଼ିବାକୁ ଲାଗିଛି, କାହିଁକି ନା କାଲି ମଧ୍ୟରାତ୍ରିରେ ତାଲିବାନର ସୈନ୍ୟମାନେ ପାକିସ୍ତାନ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଦ୍ୱାରା ପାକିସ୍ତାନ ଆଫଗାନିସ୍ତାନ ବର୍ଡର ଲାଇନ୍ ପାଖରେ ହୋଇଥିଲା। କେବଳ ଗୋଟିଏ ଦୁଇଟା ବର୍ଡର ଲାଇନ୍ ଚେକପଏଣ୍ଟ ପାଖରେ ହିଁ ଏହି ଯୁଦ୍ଧ ସୀମିତ ଥିଲା, କିନ୍ତୁ ପୂର୍ବ 6 ଘଣ୍ଟା ପରେ ଲଢ଼େଇ ଏତେ ଭୀଷଣ ଯେ ପାକିସ୍ତାନ ଆଫଗାନିସ୍ତାନ ଲାଇନ୍ ଡୁରାଣ୍ଡ ଲାଇନ୍ରେ ଗୋଟିଏ ବି ଏମିତି ଜାଗା ନାହିଁ ଯେଉଁଠି ଗୁଳି ବିନିମୟ ହୋଇନଥିବ। ପାକିସ୍ତାନ ମିଡ଼ିଆ, ଯିଏକି ସବୁବେଳେ ପୂର୍ବ ପାକିସ୍ତାନ ସପକ୍ଷରେ ନ୍ୟୁଜ୍ ଦେଖାଇଥାନ୍ତି, ପାକିସ୍ତାନ ମିଡ଼ିଆ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ତାଲିବାନ ଆକ୍ରମଣ ଦ୍ୱାରା ପାକିସ୍ତାନର ବହୁତ କ୍ଷତି ହୋଇଛି। ଏବେ ପର୍ଯ୍ୟନ୍ତ 60 ପାକିସ୍ତାନ ସୈନ୍ୟଙ୍କ ମୃତ୍ୟୁ ଘଟିଛି, କିନ୍ତୁ ପ୍ରକୃତରେ ଏହାର ସଂଖ୍ୟା ଏହାର 2 ଗୁଣ ପ୍ରାୟ ଥିବ। ହସ୍ପିଟାଲରୁ ମଧ୍ୟ ଏମିତି ଫଟୋ ଭାଇରାଲ ହେଉଛି ଯେଉଁଥିରେ ଆଘାତ ସୈନିକ ସଂଖ୍ୟା ବଢ଼ିବାକୁ ଲାଗୁଛି। ସ୍ଥଳ ସେନାରେ ଏଭଳି ଭୟଙ୍କର ଆକ୍ରମଣ ଦ୍ୱାରା ପାକିସ୍ତାନ ଲାଚାର ହୋଇ ଶେଷରେ ନିଜର ବାୟୁସେନା ଦ୍ୱାରା ଯୁଦ୍ଧ ଆରମ୍ଭ କରିଦେଇଛି। ତଥାପି ଆଫଗାନିସ୍ତାନର ଜବାବୀ ହମଲାରେ ପାକିସ୍ତାନର ବହୁତ ଅଞ୍ଚଳ ଧ୍ୱଂସ ବିଧ୍ୱଂସ ହୋଇଯାଇଛି।